ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। Welcome back to my channel. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଆଜି ଆମେ ଦେଖିବା କି କୁର୍ତ୍ତୀର ଯେଉଁ ଆମେ ଇନଭିଜିବୁଲ୍ ସୋଲ୍ଡରଟା ଜଏନ୍ କରନ୍ତି, ଇନଭିଜିବୁଲ୍ରେ କେମିତି ଜଏନ୍ କରିବା, ମାନେ ସୋଲ୍ଡରଟା ଜଏନ୍ କଲେ ଯେମିତି ଭିତର ପଟେ ଷ୍ଟିଚ୍ଟି ରହିବ। ତ ଆଜି ଆପଣମାନଙ୍କ ସହ ସେଇ ଜିନିଷଟା ସେୟାର କରିବି। ତ ଚାଲନ୍ତୁ, ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ପାଇଁ ଚେଷ୍ଟା କରନ୍ତୁ। ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିନେବେ। ପ୍ରଥମ ଥର ପାଇଁ ଆସୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିନେବେ। ଜୟ ଜଗନ୍ନାଥ। ଏଇଠି ଦେଖିପାରୁଥିବେ, ମେନ୍ କପଡ଼ା ଆଉ ଲାଇନିଂ ସହ ମୁଁ କୁର୍ତ୍ତୀଟି ଯେଉଁ ମେଜରମେଣ୍ଟରେ ରହିଥାଏ, ସେ ମେଜରମେଣ୍ଟ ହିସାବରେ ମୁଁ କଟିଂ କରିକି ନେଇଯାଇଛି। ଏଥିରେ ମୁଁ କଟିଂ ଭିଡ଼ିଓ ମୁଁ ପକେଇ ନାହିଁ। ଯଦି ବି ଆପଣମାନଙ୍କୁ ଦରକାର କୁର୍ତ୍ତୀର କଟିଂ ଭିଡ଼ିଓ, ମୁଁ ଆଣିବା ପାଇଁ ଚେଷ୍ଟା କରିବି। ଏଇଠି ଦେଖିପାରୁଥିବେ, ଏଇଟା ଲାଇନିଂଟା ତା ଉପରେ ଅଛି ଆଉ କୁର୍ତ୍ତୀର ମେନ୍ କପଡ଼ାର କଟିଂଟି ଅଛି। ତ ଏଇଠି ମୁଁ କ'ଣ କରିବି ନା, ପ୍ରଥମେ ଆମର ଫ୍ରଣ୍ଟ ପଟଟା ମୁଁ ରେଡ଼ି କରୁଛି। ପ୍ରଥମେ ଦେଖିପାରୁଥିବେ, ଫ୍ରଣ୍ଟ ପଟେ ମୁଁ ଆମର ଭି ସ୍କୋୟାର ନେକ୍ଟା ମୁଁ କଟିଂ କରିଛି। ଆପଣ ଆପଣଙ୍କ ହିସାବରେ ଯେକୌଣସି କଟିଂ କରିପାରିବେ, ଯାହାର ଯାହା ବି ଚଏସ୍ ଥାଏ। ତ ଏଇଠି କଷ୍ଟମରଙ୍କ ଡିମାଣ୍ଡ ଥିଲା କି ଭି ସ୍କୋୟାର ନେକ୍ର କଟିଂ ଫ୍ରଣ୍ଟ ପଟେ ରଖିବେ। ତ ଏଇଠି ଦେଖନ୍ତୁ, ପ୍ରଥମେ ଫ୍ରଣ୍ଟ ପାର୍ଟଟି ମୁଁ ରେଡ଼ି କରିନେଉଛି। ଅସ୍ତ୍ରକୁ ମେନ୍ କପଡ଼ା ଉପରେ ପକାଇକି ମୁଁ ଏଇଭଳି ଭାବରେ ନେକ୍ଟି ପ୍ରଥମେ ପ୍ରସ୍ତୁତ କରିଦେବି। ତ ଦେଖିପାରୁଥିବେ, ନେକ୍ଟିକୁ ମୁଁ କେମିତି ଷ୍ଟିଚ୍ କରୁଛି। ଯେଉଁ ରୋରେ, ଯେଉଁ ଲାଇନ୍ରେ ଯେମିତି ଷ୍ଟିଚ୍ କରିବା କଥା, ମୁଁ ସେଇ ହିସାବରେ ଷ୍ଟିଚ୍ କରୁଛି। ଏଠି ଦେଖିପାରୁଥିବେ, ହାଫ୍ ହାଫ୍ ଇଞ୍ଚ ଛାଡ଼ିକି ମୁଁ ଏଠି ଷ୍ଟିଚ୍ କରିନେଉଛି। ପ୍ରଥମେ ଆମେ ନେକ୍ଟିକୁ ରେଡ଼ି କରିନେବା। ଏଇଠି ମୁଁ କହି ରଖୁଛି କି ଆମେ ବ୍ଲାଉଜରେ ବି ମଧ୍ୟ ଏଇ ଟାଇପ୍ର ମାନେ ୟୁଜ୍ କରିପାରିବା, ନେକ୍ ଆମେ ଏଇ ଟାଇପ୍ର ବସେଇ ପାରିବା। କେବଳ କୁର୍ତ୍ତୀରେ ଯେ ହୁଏ ତାହା ନୁହଁ, ବ୍ଲାଉଜରେ ମଧ୍ୟ ଆମେ ଏମିତି ଆପ୍ଲାଏ କରିପାରିବା। ତ ଦେଖନ୍ତୁ, ମୁଁ ଯେଉଁ ନେକ୍ରେ ଆମର ମେନ୍ କପଡ଼ା ସହିତ ଲାଇନିଂଟା ଷ୍ଟିଚ୍ କରିନେଇଥିଲି, ତାପରେ ଆମର ଯେଉଁ ଏକ୍ସଟ୍ରା ଫେବ୍ରିକ୍ ରହୁଛି, ସେଗୁଡ଼ାକ ମଝିରୁ ମୁଁ କଟ୍ କରିନେବି। ସବୁବେଳେ ମୁଁ ଯେତେବେଳେ ନେକ୍ଟି ଏମିତି କଟିଂ କରେ ନା, ମୁଁ ପ୍ରଥମେ ଲାଇନିଂରେ ହିଁ ମେନ୍ ମେଜରମେଣ୍ଟଟି କଟିଂ କରିଥାଏ, ତାପରେ ମେନ୍ ଫେବ୍ରିକ୍ଟି ତା ଉପରେ ପକାଇକି ପେଷ୍ଟ କରିକି କଟିଂ କରିଥାଏ। ତ ଦେଖିପାରୁଥିବେ, ଏଇଠି ଗୋଟେ ଗୋଟେ କର୍ଣ୍ଣରରେ ମୁଁ କଟ୍ ଲଗେଇ ନେଉଛି, ଯେଉଁଟାକି ଆମେ ଓଲଟେଇ ଦେଲେ ସେଇଟା ସେପ୍ଟି ବହୁତ ବଢ଼ିଆ ଆସିଥାଏ, ଯେଉଁଟାରେ କି କଣ ବାହାରିଥାଏ ଆମର ଭଲରେ। ତ କର୍ଭ ସେପ୍ ହଉ, ଟ୍ରାଙ୍ଗେଲ୍ ସେପ୍ ହଉ କି ଆପଣଙ୍କର ଡାଇମଣ୍ଡ ସେପ୍ ହଉ, ଆପଣମାନେ ଚେଷ୍ଟା କରିବେ ସବୁବେଳେ କର୍ଣ୍ଣରରେ ଟିକେ ଟିକେ ଛୋଟ ଛୋଟ କଟ୍ ଲଗେଇବେ, ଯେମିତି ଷ୍ଟିଚ୍ଟି କଟି ନଯାଏ। ଦେଖିକି ଆପଣ କଟ୍ ଲଗେଇବେ, ତ ତାପରେ ଉଲଟେଇବେ। ଦେଖିବେ, ସବୁବେଳେ ଆପଣଙ୍କର ବହୁତ ହି ବଢ଼ିଆରେ ଫିନିସିଂରେ ମାନେ ନେକ୍ ଡିଜାଇନଟି ବାହାରିଥାଏ। ତ ଏଠି ବ୍ୟାକ୍ ସାଇଡ଼୍ରେ ବି ମୁଁ ରେଡ଼ି କରିନେଉଛି। ବ୍ୟାକ୍ ସାଇଡ଼୍ଟି ରାଉଣ୍ଡ ନେକ୍ର ଥିଲା, ତ ରାଉଣ୍ଡ ନେକ୍ରେ ମୁଁ ଅସ୍ତ୍ର କପଡ଼ାଟି ମେନ୍ କପଡ଼ା ଉପରେ ପକାଇକି ଷ୍ଟିଚ୍ କରିନେଇଥିଲି ଆଉ ଏକ୍ସଟ୍ରା କପଡ଼ାକୁ ଏମିତି ମଝିରୁ କଟ୍ କରିନେଉଛି। ତାପରେ ଛୋଟ ଛୋଟ କଟ୍ ଚାରିଆଡ଼େ ଆମେ ଲଗେଇ ନେବା, ଯେମିତି ଦେଖିବା କି ସିଲେଇଟି କଟି ନଯାଏ। ଧ୍ୟାନର ସହ କଟିଂ କରିବେ। ଏମିତି ଛୋଟ ଛୋଟ କଟିଂ ଲଗେଇଦେବା। କଟ୍ ଲଗେଇଲା ପରେ ଆମେ ଏବେ ଓଲଟେଇବାନି। ବର୍ତ୍ତମାନ କ'ଣ କରିବା ନା, ଯେଉଁ ଆମର ଫ୍ରଣ୍ଟ ପାର୍ଟଟା ରେଡ଼ି କରିଥିଲେ, ଫ୍ରଣ୍ଟ ପାର୍ଟଟା ଯେଉଁ ଆମର ରେଡ଼ି ହେଇକି ଥିଲା, ତ ସେଇଟାକୁ କ'ଣ କରିବା? ଦେଖିପାରୁଥିବେ, ଏମିତି ରଖିବେ, ଅସ୍ତ୍ରଟି ଉପରେ ରଖିବେ, ତା ଉପରେ ଫ୍ରଣ୍ଟ ପାର୍ଟଟି ପକାଇବେ, ଯେମିତି ଅସ୍ତ୍ରଟି ଅସ୍ତ୍ର ଉପରେ ଲାଗୁଥିବ। ଦେଖିପାରୁଥିବେ, ଅସ୍ତ୍ରକୁ ଅସ୍ତ୍ର ଉପରେ ଆଟାଚ୍ କରିବେ। ଏହିଭଳି ଭାବରେ ଆପଣ ଆଟାଚ୍ କରିବେ। ପ୍ରଥମେ ଅସ୍ତ୍ର ଆଉ ମାନେ ପ୍ରଥମେ କ'ଣ କରିବେ ନା, ଫ୍ରଣ୍ଟ ପାର୍ଟର ଅସ୍ତ୍ର ବ୍ୟାକ୍ ପାର୍ଟର ଅସ୍ତ୍ରଟାକୁ ଜଏନ୍ କରିନେବେ। ତାପରେ ମେନ୍ କପଡ଼ାକୁ ଫ୍ରଣ୍ଟ ପାର୍ଟର ମେନ୍ କପଡ଼ା ଆଉ ବ୍ୟାକ୍ ପାର୍ଟର ମେନ୍ କପଡ଼ା ଜଏନ୍ କରିନେବେ। ଦେଖିପାରୁଥିବେ, ମୁଁ ଗୋଟେ ପଟ କାନ୍ଧଟେ ରେଡ଼ି କରିକି ଦେଖାଉଛି, ମାନେ ଗୋଟେ ପଟ ସୋଲ୍ଡରଟା ଆପଣଙ୍କୁ ପ୍ରଥମେ ରେଡ଼ି କରିକି ଦେଖାଉଛି। ଦେଖନ୍ତୁ, ଏମିତି କରିବା ଦ୍ୱାରା କ'ଣ ହେଉଛି ନା, ଆମର ପଏଣ୍ଟରେ ପଏଣ୍ଟ ପୁରା ବସିଥାଏ, ମାନେ ସିଲେଇର ପଏଣ୍ଟ ଗୁଡ଼ାକ ପଏଣ୍ଟ ଟୁ ପଏଣ୍ଟ ବସିଥାଏ। ତ ଆପଣମାନେ ଦେଖିପାରୁଥିବେ, ଏମିତି କରିବା ବହୁତ ସହଜ। ଆପଣ ଯଦି ଟିକେ ଧ୍ୟାନର ସହ କରିବେ, ତ ଆପଣମାନଙ୍କୁ ବି ବହୁତ ଇଜି ହେବ। ସେଇଭଳି ଭାବରେ ଆମେ ସେକେଣ୍ଡ ସୋଲ୍ଡରଟିକୁ ବି ସେମିତି ରେଡ଼ି କରିନେବା। ଦେଖିପାରୁଥିବେ, ଏମିତି ଓପନ୍ କରିକି ରଖିନେବେ। ମୁଁ ଭଲ ଭାବରେ ଆପଣମାନଙ୍କୁ ଦେଖାଉଛି। ଆପଣ ଏମିତି ଓପନ୍ କରିକି ରଖିନେବେ। ତା ଉପରେ କ'ଣ କରିବେ ନା, ବ୍ଲାକ୍ର ଆମର ଯେଉଁ ଅସ୍ତ୍ରଟା ଅଛି, ଅସ୍ତ୍ରକୁ ଅସ୍ତ୍ର ଉପରେ, ମେନ୍ କପଡ଼ାକୁ ମେନ୍ କପଡ଼ା ଉପରେ ପକାଇକି ରଖିବେ। ପକାଇକି ଆପଣ ଏଇ ପଟଟା ଯେମିତି ରେଡ଼ି କରିଥିଲେ, ଏପଟେ ବି ସେମିତି କରିବା। ଅସ୍ତ୍ରକୁ ଅସ୍ତ୍ର ଉପରେ ଆଉ ମେନ୍ କପଡ଼ା ମେନ୍ କପଡ଼ା ଉପରେ ଏମିତି ସୋଲ୍ଡରଟି ଜଏଣ୍ଟ କରିବେ। ମୁଁ ମୋ ନିଜ ୱେରେ ମୁଁ ଆପଣମାନଙ୍କୁ ବୁଝିବା ପାଇଁ ଚେଷ୍ଟା କରୁଛି। ଆଶା କରୁଛି କି ଆପଣମାନେ ବୁଝିପାରୁଥିବେ। ଯଦି ବି ନ ବୁଝିପାରୁଛନ୍ତି, କମେଣ୍ଟ ମାଧ୍ୟମରେ ମୋତେ ନିଶ୍ଚିତ ଭାବରେ ଜଣାଇବେ। ଆଉ ଯଦି ବି ବୁଝି ଯାଇଛନ୍ତି, ଆପଣଙ୍କର କିଛି ହେଲ୍ପରେ ଆସିଥାଏ, ତ ନିହାତି ଭାବରେ କମେଣ୍ଟ କରନ୍ତୁ। ତାପରେ କ'ଣ କରିବା? ଦେଖନ୍ତୁ, ଏଇଭଳି ଭାବରେ। ଆମେ ବହିଟି ଯେମିତି ଫୋଲ୍ଡ କରନ୍ତି, ସେମିତି ଫୋଲ୍ଡ କରିନେବା। ଫୋଲ୍ଡ କରିକି ତା ଉପରେ ଆମେ ଏମିତି ଷ୍ଟିଚ୍ ପକାଇଦେବା। ହାଫ୍ ଇଞ୍ଚ ଦୂରରେ ଛାଡ଼ିକି ଷ୍ଟିଚ୍ ଆମେ ଏମିତି ପକାଇଦେବା। ଏଇଟା ହେଉଛି ଆମର ଫାଇନାଲ୍ ଷ୍ଟିଚ୍। ତ ଓଲଟେଇକି ମୁଁ ଆପଣମାନଙ୍କୁ ଦେଖେଇବି କିଭଳି ଭାବରେ ହେଇଛି। ଉପର ପଟେ ଦେଖିପାରୁଥିବେ, ଆମର ଷ୍ଟିଚ୍ କମ୍ପ୍ଲିଟ୍ ହେଇଯାଇଛି। ଭିତର ପଟେ ବି ଆମର ଦେଖନ୍ତୁ, ଷ୍ଟିଚ୍ ପୁରା କମ୍ପ୍ଲିଟ୍ ହେଇଯାଇଛି। ଏପଟେ ଦେଖିପାରୁଥିବେ, ଭିତର ପଟ ଷ୍ଟିଚ୍ ବି ଆମର ଯେଉଁ ବଳକା କପଡ଼ା, ସେଗୁଡ଼ାକ ସବୁ ଭିତରେ ରହିଯାଇଛି, ଯେଉଁଟାକି ଇଣ୍ଟରଲକ୍ ରହିଯାଇଛି ବା ଇନଭିଜିବୁଲ୍ ହେଇଯାଇଛି। ତ ଏଇଠି ଦେଖିପାରୁଥିବେ, ନେକ୍ର ଫିନିସିଂଟା ଦେଖିପାରୁଥିବେ। ଆପଣମାନେ ଚାହିଁଲେ ଏଥିରେ ହେମିଂ କରିପାରିବେ, ନହେଲେ ଆପଣମାନେ ଚାପା ସିଲେଇ ପକାଇକି ବି ରେଡ଼ି କରିପାରିବେ ନେକ୍ଟିକୁ। ବର୍ତ୍ତମାନ ପାଇଁ ଆଜିର ଏଇ ଯାଏଁ ଭିଡ଼ିଓ ଥିଲା। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ନିହାତି ଭାବରେ ଲାଇକ୍ କରିନିଅନ୍ତୁ। ଯଦି କୁର୍ତ୍ତୀର କଟିଂ ଆଉ ଷ୍ଟିଚିଂ ଜାଣିବା ପାଇଁ ଚାହୁଁଛନ୍ତି, କମେଣ୍ଟ କରିବେ। ଆଗକୁ ଆଗକୁ ଆହୁରି ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଆସିବ। ନିହାତି ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ ମଧ୍ୟ କରିଦେଇଥାନ୍ତୁ, ଯାହାଫଳରେ କି ମୁଁ ଯେବେ ବି ଯେକୌଣସି ଭିଡ଼ିଓ ଅପଲୋଡ଼ କରେ, ସବୁଠୁ ଫାର୍ଷ୍ଟରେ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚି ପାରିବ। ଆପଣମାନେ ଜାଣିପାରିବେ କି ମୋ ଚ୍ୟାନେଲରେ ଭିଡ଼ିଓ ଆସିଯାଇଛି। ଆଉ ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।